ଏହି ଭିଡ଼ିଓ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତ ତିନ୍ତୁଳିଆ ଗ୍ରାମର ଅମରେନ୍ଦ୍ର କଣ୍ଠଙ୍କ ପାଇଁ ବନା ହୋଇଥିଲା। ସେ ଏକ ଅନ୍ଧ ଭିନ୍ନକ୍ଷମ ପିଲା ଯାହାଙ୍କର ବୟସ ବର୍ତ୍ତମାନ 14 ବର୍ଷ। 5 ବର୍ଷରେ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ମାସକୁ 300 ଟଙ୍କା ଲେଖା ପାଇବା କଥା, 8 ବର୍ଷ ହେଲାଣି ସେ ଅପେକ୍ଷା କରିଥିଲେ ତାଙ୍କର ଅଧିକାର ପାଇଁ। ପାଠ ପଢ଼ୁଛ? ହଁ। କେଉଁ କ୍ଲାସ୍ରେ ପଢ଼ୁଛ? ଅଷ୍ଟମରେ। କେମିତି କ'ଣ ପାଠ ପଢ଼ୁଛ? ମୋତେ ଦେଖାଯାଏନି, ଆଉ ମୁଁ ଖାଲି ସ୍କୁଲକୁ ଯାଏ ଆସେ। ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ମିଳିଲେ ତମେ ଉପକୃତ ହେବ? ଭିନ୍ନକ୍ଷମ ସ୍କୁଲରେ ପାଠ ପଢ଼ିଲେ ପୁରା ଯେଉଁ ଡିଜାବିଲିଟି ସାର୍ଟିଫିକେଟରେ କେତେ ପରସେଣ୍ଟ ଅଛି? 75%। ସରକାରଙ୍କ ତରଫରୁ ଯେଉଁ ମିଳିବା କଥା ତାକୁ ପେନ୍ସନ୍ ମିଳୁଛି କି? ତେଣୁ ଏଇଭଳି ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା ନିହାତି ଆବଶ୍ୟକ ବୋଲି ମୁଁ ମନେ କଲି। ସେଥିପାଇଁ ମୁଁ ଇସ୍ୟୁ ପରେ ଚେଷ୍ଟା କରିଥିଲି କିପରି ତାଙ୍କ ଅଧିକାର ମିଳିପାରିବ। ସେଥିପାଇଁ ମୋତେ ସହଯୋଗ କରୁଥିଲେ କୁଜଙ୍ଗ ବ୍ଲକରେ ଥିବା ଏସ୍ୟୁ ରଞ୍ଜିତ କୁମାର ଚୌଧୁରୀ ଏବଂ କୁଜଙ୍ଗ ଏରିଆରେ କାମ କରୁଥିବା ସାମ୍ବାଦିକ ନକ୍ଷତ୍ର ନ୍ୟୁଜ୍ ଚ୍ୟାନେଲର ରଶ୍ମିରଞ୍ଜନ ମହାପାତ୍ର। ସେ ଯେଉଁ ଅମରେନ୍ଦ୍ର କଣ୍ଠର ଯେଉଁ ଦରଖାସ୍ତ ଆମର ଆସି ଆମ ପାଖରେ ଯେତେବେଳେ ପହଞ୍ଚିଲା, ସେଇଟା ଆମର ଅନୁପମା ମ୍ୟାଡ଼ାମଙ୍କ ଥ୍ରୁରେ ଏଠି ଆମେ ପାଇଥିଲୁ। ସେ ଫର୍ମଟି ପାଇଲା ପରେ ଆମେ ଜାଣିବାକୁ ପାଇଲୁ ସେ ଲୋକ ଏପର୍ଯ୍ୟନ୍ତ ଭତ୍ତା ପାଇନି। ତତ୍କ୍ଷଣାତ୍ ଆମେ ବୋଧେ ନଭେମ୍ବର ମାସରେ ସେ ଆପ୍ଲିକେସନ୍ଟି ଆମେ ମଞ୍ଜୁର ପାଇଁ ପଠାଇଥିଲୁ ଉପଜିଲ୍ଲାପାଳଙ୍କ ପାଖକୁ। ସେ ଉପଜିଲ୍ଲାପାଳଙ୍କ ପାଖରେ 2-3 ମାସ ପେଣ୍ଡିଂ ରହିଲା। ସେ ଅବଜେକ୍ସନ୍ 1-2 ପଏଣ୍ଟରେ ହେଇଥିଲା। ତାପରେ ମୁଁ ଯାଇ ତାକୁ କମ୍ପ୍ଲାଇ କଲି। କମ୍ପ୍ଲାଇ କଲା ପରେ ସେଇଟା 1 ଜାନୁଆରୀ ସାଙ୍କ୍ସନ୍ ହେଇକରି ଆମ ପାଖରେ ଆସି ପହଞ୍ଚିଲା। ପହଞ୍ଚିଲା ପରେ ସେଇଟାକୁ ଆମେ ଜିପି, ଯେହେତୁ ଆମର ଭତ୍ତା ସ୍କିମ୍ ପେମେଣ୍ଟ ସାଇଟ୍ଟା ଆମେ ଜିପିକି ଦେଇଦେଇଛୁ, ତେଣୁ ଆମେ ସେ ପେମେଣ୍ଟ ପାଇଁ ଜିପିକି ରେକମେଣ୍ଡ କରିଛୁ ଏବଂ ଡାଇରେକ୍ସନ୍ ଦେଇଛୁ ତାକୁ ଇମିଡ଼ିଏଟ୍ ପେମେଣ୍ଟ ଦିଅ। ଆମର ଯେଉଁ ଭିନ୍ନକ୍ଷମ ଭତ୍ତା ମିଳୁନଥିଲା, ବର୍ତ୍ତମାନ ମିଳିଲାଣି? କେଇ ମାସରେ ମିଳିଛି? କେତେ ଟଙ୍କା? 600। ମାସକୁ କେତେ ଟଙ୍କା ଦେଉଛନ୍ତି? 300। ପଇସା ଆଣିବା ପାଇଁ କିଏ ଯାଇଥିଲେ? ବାପା। ତାଙ୍କର ଯେଉଁ ଭିନ୍ନକ୍ଷମ ଭତ୍ତା ମିଳୁନଥିଲା ନା, ବର୍ତ୍ତମାନ ସେଇଟା ମିଳିଲାଣି କି? ହଁ ମିଳିଲାଣି, 2 ମାସ ହେଲା। ଆପଣଙ୍କୁ ଏଇ ଭତ୍ତା ପାଇବା ପାଇଁ କିଏ ସାହାଯ୍ୟ କଲେ? ମୋତେ ଆମ ଗାଁର ଗୋଟେ ଝିଅ ଅନୁ ବୋଲି ସିଏ ମୋତେ ଏଇ ସାହାଯ୍ୟଟି କରିଛି। ଅମରେନ୍ଦ୍ର କଣ୍ଠଙ୍କ ପରିବାର ଲୋକଙ୍କ ସାହାଯ୍ୟ ଓ ସହଯୋଗରେ ମୁଁ ଏହି ସମସ୍ୟାର ସମାଧାନ କରିପାରିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୋ ସହିତ ଅମରେନ୍ଦ୍ର କଣ୍ଠଙ୍କ ପରିବାର ଲୋକ ଖୁସି ରହିବା ସହିତ ରଶ୍ମିରଞ୍ଜନ ମହାପାତ୍ର ଏବଂ କୁଜଙ୍ଗ ବ୍ଲକର ଏସ୍ଓ ମଧ୍ୟ ଖୁସି ଅଛନ୍ତି। ମୁଁ ଅନୁପମା, କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନ୍ଲୋଡ଼୍ ପାଇଁ।